ନମସ୍କାର। ଆମ ସମାଜରେ ଦୁଇ ପ୍ରକାରର ଲୋକ ଦେଖାଯାଆନ୍ତି, ଜଣେ ଭାଗ୍ୟବାଦୀ, ଅନ୍ୟ ଜଣେ କର୍ମବାଦୀ। ଭାଗ୍ୟବାଦୀ ନିଜ ନିୟତି ଉପରେ ବିଶ୍ୱାସ କରେ ଓ କର୍ମବାଦୀ ନିଜ କର୍ମ ଉପରେ ବିଶ୍ୱାସ କରେ। ଅନେକ ସମୟରେ ଦେଖାଯାଏ, ଭାଗ୍ୟବାଦୀ ଓ କର୍ମବାଦୀ ମଧ୍ୟରେ ଯୁକ୍ତିତର୍କ ହୋଇଥାଏ। ଯଦି ଭାଗ୍ୟବାଦୀ ନିଜ ଭାଗ୍ୟକୁ ବଡ଼ କହେ ତ କର୍ମବାଦୀ ନିଜ କର୍ମକୁ ବଡ଼ କହେ। ଏହି କ୍ରମରେ ଆଜି ମୁଁ ଆପଣମାନଙ୍କୁ ଗୋଟେ ଗପଟିଏ କହିବାକୁ ଚାହୁଁଛି। ଥରେ ଗୋଟେ ଲୋକ ନିଜ ପୁଅକୁ ବିଦ୍ୟା ଅର୍ଜନ କରିବା ପାଇଁ ଗୁରୁ ଆଶ୍ରମକୁ ପଠେଇଲେ। ସେ ପିଲାଟି ମଧ୍ୟ ଗୁରୁ ଆଶ୍ରମରେ ରହି ବିଦ୍ୟା ଅର୍ଜନ କଲା। ଥରେ ପିଲାଟିର ଗୁରୁଜୀ ପିଲାଟିକୁ ଗୋଟେ ପାଠ ସ୍ମରଣ କରିବାକୁ ଦେଲେ, କିନ୍ତୁ ଯେତେ ପ୍ରୟାସ କଲେ ବି ସେ ପିଲାଟିର ସେ ପାଠ ସ୍ମରଣ ରହିଲା ନାହିଁ। ଯେତେବେଳେ ସେ ପିଲାଟିର ଗୁରୁଜୀ ସେ ପ୍ରଶ୍ନ ପଚାରିଲେ, ସେ ପିଲାଟି ତାର ଉତ୍ତର ଦେଇପାରିଲା ନାହିଁ। ସେ ପିଲାଟିର ଗୁରୁଜୀ ପିଲାଟି ଉପରେ ଖୁବ୍ ଜୋରେ ରାଗିଗଲେ। ସେ ପିଲାଟିକୁ ଦଣ୍ଡ ଦେବା ପାଇଁ ବେତ ଉଠାଇଲେ। ପିଲାଟି ତାର ହାତ ଗୁରୁଜୀଙ୍କୁ ଦେଖେଇଦେଲା। ସେ ପିଲାଟିର ଗୁରୁଜୀ ହେଉଛନ୍ତି ଜ୍ୟୋତିଷ ବିଶାରଦ। ସେ କାହାରି ବି ହାତ ରେଖାକୁ ପଢ଼ିପାରନ୍ତି। ଯେତେବେଳେ ସେ ପିଲାଟିର ହାତକୁ ଦେଖିଲେ, ସେ ତାଙ୍କ ରାଗ ଏକଦମ ପାଣି ଫୋଟକା ପରି ମିଳେଇଗଲା। ସେ ବେତ ରଖିଲେ ଓ ପିଲାଟିକୁ କହିଲେ, "ତୋ ହାତ ରେଖାରେ ବିଦ୍ୟା ଅର୍ଜନ କରିବାର ରେଖା ଲେଖା ହେଇନି। ତୁ କେବେ ବି ପାଠ ଅର୍ଜନ କରିପାରିବୁ ନାହିଁ। ଏଥିରେ ତୋର କିଛି ଭୁଲ ନାହିଁ। ଏସବୁ ଭାଗ୍ୟର ଦୋଷ। ସେଥିପାଇଁ ତୁ ଆଉ ପାଠ ପଢ଼େନା।" ଏସବୁ କଥା ଶୁଣି ସେ ପିଲାଟି ପଡ଼ିଥିବା ଗୋଟେ ମୁନିଆ ପଥର ଉଠାଇ ତା ହାତ ପାପୁଲିରେ ଗୋଟେ ଗାର ଟାଣିଦେଲା। ସେ ପ୍ରମାଣ କରିବାକୁ ଚାହୁଁଥିଲା କି ଏ ହାତ ରେଖାରେ ସବୁ ଭୁଲ ଲେଖା ହେଇଛି। ତାପରେ ସେ ସେଇଦିନଠୁ ନିଷ୍ପତ୍ତି ନେଲା, ସେ ଯେମିତି ହେଲେ ବି ଯେମିତି ଗୋଟେ ଯେମିତି ପାଠ ସ୍ମରଣ କରିବ ଓ ବିଦ୍ୟା ଅର୍ଜନ କରିବ। ତାପରେ ସେ ବହୁତ ମନ ଦେଇକିନା ପାଠ ପଢ଼ିଲା ଓ ବଡ଼ ହେଇକିନା ଜଣେ ସଂସ୍କୃତ ପଣ୍ଡିତ ହେଲା। ତାକୁ ସମସ୍ତେ ପାଣିନି ନାମରେ ଜାଣିଲେ। ମୋର ଏଇ ଗପଟି କହିବାର କାରଣ, ଆପଣମାନେ ବି ଏମିତି ନିଜ ଭାଗ୍ୟକୁ ଦୋଷ ନ ଦେଇ କର୍ମ କରି ଚାଲନ୍ତୁ। ଆପଣଙ୍କୁ ତାର ଫଳ ନିଶ୍ଚିତ ମିଳିବ। ଯେମିତି ଗୁମ୍ଫାରେ ଶୋଇଥିବା ସିଂହ ପାଖକୁ କେବେ ଖାଦ୍ୟ ଆସେ ନାହିଁ। ତାକୁ ଗୁମ୍ଫା ବାହାରକୁ ଯିବାକୁ ପଡ଼େ ଓ ଶିକାର କରି ଖାଇବାକୁ ପଡ଼େ, ନହେଲେ ସେ ଉପାସ ରହିବ। ସେମିତି ଆପଣମାନେ ବି ନିଜର ଭାଗ୍ୟକୁ ଦୋଷ ନ ଦେଇ କର୍ମ କରି ଚାଲନ୍ତୁ। ଆପଣଙ୍କୁ ତାର ଫଳ ନିଶ୍ଚିତ ମିଳିବ। ନିଜ ଭାଗ୍ୟ ନିଜେ ତିଆରି କରନ୍ତୁ। ଧନ୍ୟବାଦ।